ଏଟା ହଉଛି ତା ନାଁ ଦେଇଛି ଏ କୁତିର ନାଁ ହଉଛି କାପୁ। କିଛି କରିବନି କୁତିଟା, ତା ଉପରେ ଚଢ଼ିଗଲେ ବି ସେ ରାଗିବନି। ଆପଣ ସମସ୍ତଙ୍କୁ ଏଇ ଛୁଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆଉ ଆମେ ବି ଭଲରେ ଅଛୁ। ନରେଶ ଯାଇଛି ତା ମଝିଆ ବାପା ସହିତ ଉପର ଆଡ଼େ। ଆଉ ସମୟ ବର୍ତ୍ତମାନ ହେଇଛି 7ଟା 24। ଆଜି ବି ପାଗ ମେଘୁଆ ପାଗ କରିଛି। ଦେଖାଯାଉଛି ଆକାଶରେ କମ୍ ସମ୍ ବାଦଲ ଅଛି। ଦେଖନ୍ତୁ ବାଦଲ କମ୍ ସମ୍ ଅଛି ଆକାଶରେ। ଟିକେ ଲାଇଟ୍ ଦେବା, ଦେଖନ୍ତୁ ଠିକରେ ଜଣା ପଡ଼ୁନି। ଖରା ବି ହଉନି। ଏପଟୁ ସୂର୍ଯ୍ୟ ଉଦୟ ହେବା କଥା, ସୂର୍ଯ୍ୟ ବି ଉଦୟ ହେଇନି। ବର୍ତ୍ତମାନ 6:30 କହୁଥିଲି, 7ଟା 24 ହେଇଛି। ଦେଖିବା ନରେଶ ତ ନାହିଁ, ତା ମା ଦେଖିବା କ'ଣ କରୁଛି। ଦେଖିବା ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ ମୋ ପତ୍ନୀ। ଦେଖିବା ଆଜି କି ରୋଷେଇ କରୁଛି। ତା ଜୋର ଥଣ୍ଡା ହେଇଛି। ଦେଖନ୍ତୁ ଡାଲି ଟିକେ ଆଳୁ ଆଉ ଇଏ ହେଉଛି ସୁଜୁନା। ଗଲା କାଲି ମୁଁ ମାର୍କେଟରୁ ନେଇ ଆସିଥିଲି, ଆଉ ପ୍ରଥମ ତ ଦେଖେଇ ପାଇଲୁନୁ। ଆପଣଙ୍କୁ କି ଡାଲି, ମୁଗ ଡାଲି ଆଉ ଆଳୁ ଛୁଇଁ, ଆପଣଙ୍କୁ ଏ ତରକାରୀ ଭଲ ଲାଗେ ନା ନାହିଁ? ଆମକୁ କିନ୍ତୁ ବହୁତ ଟେଷ୍ଟ ଲାଗେ। ଯେଉଁ ସିଜିନ୍ରେ ଏଇ ଜିନିଷ ମିଳେନି ସେଇ ସିଜିନ୍ରେ ଖାଇବାକୁ ହୁଏ। ହେଇଟା ହେଉଛି ଆମ ସଜନା ଗଛ। ହେଇଟା ଦେଖଉଛି, ହେଇଟା ଦେଖନ୍ତୁ ଆମ ଗଛରେ ସଜନା ହେଇନି। ସେଥିପାଇଁ ମୁଁ ଗଲା କାଲି କିଣିକି ଆଣିଥିଲି। ଆଉ କୁକୁର ଆମର ଏଠି ଶୋଇଛି। ଏପଟେ ଆମ ଛେଳି ଘର ଭିତରେ ବି ଅଛନ୍ତି। ସବୁଦିନ ଏଇ କଥା ହିଁ ଦେଖାଉଛି। ଏପଟେ ସେମାନେ ଖେଳୁଛନ୍ତି। ଆସିଗଲା ନରେଶ। ସେଇଟା କ'ଣଟା? ହଁ, ଟମ୍ବ କହୁଛି। ମାଛ କଣ୍ଟା ପାଇଁ ସେଇଟା ହେଉଛି ବାଡ଼ି। ସେ ମାଛ ଧରିବ, ନାଇଁ କି? ମାଛ ଧରିବୁ। ଆଉ ଶିବ ବାଣ୍ଡି ଆସିଗଲା। ଆଉ ଚମ୍ବଡ଼ା ହାସ୍ତା ଆଉ ଶିବ ବାଣ୍ଡି। ଦେଖନ୍ତୁ ଇଏ ହେଉଛି ଶିବ। ସେ ଛୋଟବେଳୁ ଶିବ, ତା ନାଁ ପଚାରିଲେ କ'ଣ କହିବ? ଶିବ ବାଣ୍ଡି। ଶିବ ମାଣ୍ଡି କହିପାରେନି, ସେ ଶିବ ବାଣ୍ଡି କହେ। ଆଉ ତମ ନା କ'ଣ? ୟା ନା ସମ୍ବରା। ସେ ସମ୍ବରା କହିପାରେନି, ଚମ୍ବଡ଼ା କହେ। ଚମ୍ବଡ଼ା ହାସ୍ତା। ସେମାନେ ଜୁଟି ହେଇକି ଆସିଥିଲେ ସେମାନେ। ଆଉ ଏନୁକା କୁଆଡ଼େ ମାଛ ଧରିବା ପାଇଁ ବଂଶୀ କଣ୍ଟା ତାଙ୍କର ବାଡ଼ି ଯୋଗାଡ଼ କରିଛି। ସୂତା ସୂତି ହେଲେ ମାଛ ଧରିବ। ଚାଲନ୍ତୁ ଟିକେ ଦେଖିବା ଛେଳିରା ଖେଳୁଛନ୍ତି। ଉଠେଇବ ସେ ଆଜବେଷ୍ଟ ଉପରକୁ ଉଠେଇବ ଭାବୁଛି। ଏଟା ଶୁଖିଗଲେ ହେଇଛି। ଉଠେଇଦେଲା। ଆଉ ଆପଣମାନଙ୍କୁ ଏମିତି ଦେଖାହେବା ଡେଲି ଗୋଟେ ଭିଡ଼ିଓରେ। ମୋ ସହିତ ଆପଣମାନେ ଟିକେ ଯୋଡ଼ି ରହିଥାନ୍ତୁ। ମୋତେ ଟିକେ ବି ସପୋର୍ଟ କରନ୍ତୁ। ମୁଁ ତ କେବେ ୟୁଟ୍ୟୁବ୍ ଛାଡ଼ିନି କି ଛାଡ଼ିବିନି। ଯାହା ହଉ ବର୍ଷେ ହେଇଗଲାଣି ମୋର। ଆଉ ବର୍ଷେ ହେଲା ପରେ ବି ମୋର ସବସ୍କ୍ରାଇବ୍ ବି କମ୍ ଅଛନ୍ତି। ଆଉ ଏଇଟା ହେଉଛି ତା ନାଁ ଦେଇଛି, ଏ କୁତିର ନାଁ ହେଉଛି କାପୁ। ଖେଳୁଛନ୍ତି। କିଛି କରିବନି କୁତିଟା, ତା ଉପରେ ଚଢ଼ିଗଲେ ବି ସେ ରାଗିବନି।